ବନ୍ଧୁଗଣ, ଆଜିର ଏହି ପବିତ୍ର ସ୍ୱଚ୍ଛତା ଦିବସ ବିଷୟରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ରିୟାଶ୍ରୀ ମହାପାତ୍ର, ପିଏମ୍ ଶ୍ରୀ ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷା କେନ୍ଦ୍ରର ଦଶମ ଶ୍ରେଣୀର ଛାତ୍ରୀ, ନିଜକୁ ଧନ୍ୟ ମନେ କରୁଅଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ, ଅର୍ଥାତ୍ ସ୍ୱାଧୀନତା ଦିବସ। ଏହି ଦିନ ଆମେ ପ୍ରଥମେ ସ୍ୱାଧୀନତାର ସ୍ୱାଦ ଚାଖିଥିଲୁ। ଗାନ୍ଧିଜୀ ଦେଖିଲେ, ଆମ ଦେଶରୁ ଶତ୍ରୁ ନାମକ ମଇଳା ସଫା ହେଇଗଲା, କିନ୍ତୁ ଆମ ଦେଶରେ ପଡ଼ିଥିବା ଅଳିଆ ଆବର୍ଜନା ସେସବୁ ସଫା ହେଇପାରିଲାନି। ଗାନ୍ଧିଜୀ ଥିଲେ ଜଣେ ସ୍ୱଚ୍ଛତା ପ୍ରେମୀ। ତ ଗାନ୍ଧିଜୀ କଣ କଲେ ନା ଏହି ସ୍ୱଚ୍ଛତା ଆଜି ମଧ୍ୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋ ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋ ପ୍ରତିଯୋଗୀ, ଆଜି ସ୍ୱଚ୍ଛ ଭାରତ ପ୍ରତିଯୋଗିତାରେ ମୋତେ କିଛି କହିବା ସୁଯୋଗ ମଧ୍ୟ ନିଜକୁ ବର୍ଣ୍ଣନା କରୁଅଛି। ସ୍ୱଚ୍ଛତା କ'ଣ? ସ୍ୱଚ୍ଛ ମାନେ ନିଜେ ସଫା ରହିବ, ଅନ୍ୟକୁ ସଫା ରଖିବ ଆଉ ଆମ ପରିବେଶକୁ ସଫା ରଖିବ। ଆଉ ଅସ୍ୱଚ୍ଛତା, ଅସ୍ୱଚ୍ଛତା ମାନେ ମୃତ୍ୟୁ। ସବୁଦିନ ଆବର୍ଜନା ବଢୁଛି। କେମିତି ଆମେ ସେ ଆବର୍ଜନାକୁ କମ୍ କରି ଆମ ଦେଶ ଆଉ ପୃଥିବୀକୁ ସଫା ରଖିବା। ଆଉ ଆଉ ତା ପାଇଁ ଯେଉଁ ଆମେ ଆବର୍ଜନା ଦିବସ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଅର୍ଚ୍ଚିତା ଦାସ, ନରେନ୍ଦ୍ରନାଥ ସରକାରୀ ପିଏମ୍ ଶ୍ରୀ ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ, ଧନ୍ୟ ମନେ କରିଅଛି। ମ୍ୟାମ୍, କହିବି? ସୋ ମ୍ୟାମ୍, ସେମାନେ ମୁଁ କହିବି। ॐ गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म, तस्मै श्री गुरवे नमः। ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ବିଚାରକ ମଣ୍ଡଳୀ ଏବଂ ମୋର ଛୋଟରୁ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠୀ ବୃନ୍ଦ, ମୁଁ ତୃପ୍ତି ଗୋସ୍ୱାମୀ, ପିଏମ୍ ଶ୍ରୀ ନରେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ ପୂର୍ଣ୍ଣାଙ୍ଗର ଦଶମ ଶ୍ରେଣୀର ଛାତ୍ରୀ। ମତେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସ୍ୱଚ୍ଛତା ହିଁ ସେବା ଉପରେ କିଛି କହିବାର ସୁଯୋଗ ଦିଆଯାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱଚ୍ଛତା କଣ? ସ୍ୱଚ୍ଛତା କହିଲେ ଆମେ କଣ ବୁଝୁ? ସ୍ୱଚ୍ଛତା କେବଳ ଗୋଟିଏ ଶବ୍ଦ ନୁହେଁ, ଯାହାକୁ ଆମେ ପଢିବା, ଶିଖିବା, ବୁଝିବା, ଲେଖିବା। ସ୍ୱଚ୍ଛତା ସେଇଭଳି ଏକ ଶବ୍ଦ ନୁହେଁ, ବରଂ ସ୍ୱଚ୍ଛତା ହେଉଛି ଏଭଳି ଏକ ଜିନିଷ ଯାହାକୁ ଆମେ ସଦୁପଯୋଗ କରିବା, ଯାହାର ବ୍ୟବହାର ଠିକ ଭାବରେ କରିବା। ସ୍ୱଚ୍ଛତା କେବଳ ସ୍ୱଚ୍ଛତା କହିଲେ ଆମେ କହୁଛେ କି ଆମେ ଘର ପାଖରେ ଯୋଉ ଅଳିଆ ସବୁ ଅଛି, ଆମେ ହେଇଗଲେ ଆମେ ପରିବେଶ ସ୍ୱଚ୍ଛତା ହେଇଗଲା, ତାହା ନୁହେଁ। ସ୍ୱଚ୍ଛତା ହେଉଛି ଏଭଳି ଏକ ଜିନିଷ ଯାହା ସାରା ସମାଜ ସ୍ୱଚ୍ଛ ରହିଲେ ଆମେ ନିଜକୁ ନିଜେ ସ୍ୱଚ୍ଛତି କହିବା ନାହିଁ। ଯେତେବେଳେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା, ସେତେବେଳେ ଗାନ୍ଧିଜୀ ନିଜେ କହିଥିଲେ, ଆମ ଦେଶ ସ୍ୱାଧୀନ ହେବା ମୋର ମୂଳ ଲକ୍ଷ୍ୟ ନୁହଁ। ଦେଶ ସ୍ୱାଧୀନ ହେବା ଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଆମ ଦେଶର ପରିଚ୍ଛନ୍ନତା ଅଟେ ଆମ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ଇଂରେଜ ମାନଙ୍କ ଭଳି ଅଳିଆ ଆମ ଦେଶରୁ ଚାଲିଗଲେ ସତ, କିନ୍ତୁ ସତରେ କଣ ଆମ ଦେଶ ସ୍ୱାଧୀନ ହୋଇଗଲା? ଇଂରେଜ ମାନଙ୍କ ଭଳି ଅଳିଆ ଚାଲିଗଲେ